ବିଶ୍ୱନାଥପୁର ମାମ ହୀରମେଳା ଡିଗ୍ରୀ ମହାବିଦ୍ୟାଳୟରେ ମହାଦୁର୍ନୀତି ପ୍ରସଙ୍ଗ କଂଗ୍ରେସ କରିଥିବା ଅଭିଯୋଗକୁ ଖଣ୍ଡନ କଲେ ବିଜେଡି ବ୍ଲକ ସଭାପତି। ବିଶ୍ୱନାଥପୁରରେ ମହାବିଦ୍ୟାଳୟ ସ୍ଥାପନ ହୋଇଛି ସେହି ଦିନଠାରୁ ତଦନ୍ତ ଆରମ୍ଭ କରାଯାଉ ଏବଂ ଯିଏ ବି ଦୋଷୀ ବାହାରିବେ ଦଣ୍ଡ ଦିଆଯାଉ। ମୋ ପତ୍ନୀ ମଧ୍ୟ ସେହି କଲେଜର ଜଣେ କର୍ମଚାରୀ, ସେ ମଧ୍ୟ ଦୁର୍ନୀତିରେ ଜଡ଼ିତ ଥିଲେ, ଆଇନ ଅନୁଯାୟୀ ଦଣ୍ଡିତ ହୁଅନ୍ତୁ ବୋଲି ପ୍ରକାଶ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜେଡି ରାଜ୍ୟଗଡ଼ ବ୍ଲକ ସଭାପତି ଗୋବିନ୍ଦ ପ୍ରଧାନ ତାଙ୍କ ବିରୁଦ୍ଧରେ କଂଗ୍ରେସ କରିଥିବା ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ମୋ ବିରୁଦ୍ଧରେ ଯାହା ସବୁ ଅଭିଯୋଗ କରୁଛନ୍ତି ତାହା ସବୁ ରାଜନୈତିକ ଉଦ୍ଦେଶ୍ୟ ରଖି ଅଭିଯୋଗ ଆଣୁଛନ୍ତି ବୋଲି ସେ କହିଛନ୍ତି। ସେ କହିଛନ୍ତି 1996 ମସିହାରେ ମହାବିଦ୍ୟାଳୟ ସ୍ଥାପନ ହୋଇଛି, ସେହି ଦିନଠାରୁ ତଦନ୍ତ ଆରମ୍ଭ କରାଯାଉ ଏବଂ ଯିଏ ବି ଦୋଷୀ ବାହାରିବେ ତାଙ୍କୁ ଦଣ୍ଡ ଦିଆଯାଉ। ମୋ ପତ୍ନୀ ମଧ୍ୟ ସେହି କଲେଜର ଜଣେ କର୍ମଚାରୀ, ସେ ମଧ୍ୟ ଦୁର୍ନୀତିରେ ଜଡ଼ିତ ଥିଲେ, ଆଇନ ଅନୁଯାୟୀ ଦଣ୍ଡିତ ହୁଅନ୍ତୁ ବୋଲି ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ପ୍ରତିନିଧି ପ୍ରଦୀପ ଘଡ଼େଇ, ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ, ଜିଲ୍ଲା ପରିଷଦ ଅଞ୍ଜଳି ମାଝୀ, ପରିକ୍ଷିତ ନାୟକ, ପୂର୍ବତନ ଉପାଧ୍ୟକ୍ଷ ଶ୍ରୀଧର ପେସ୍ନିଆ, ବିଶ୍ୱନାଥପୁର ସରପଞ୍ଚ ସୁରତ ମାଝୀ, ପୂର୍ବତନ ସରପଞ୍ଚ ଲାଞ୍ଜିଗଡ଼ ରୋଡ୍ ଟଙ୍କଧର ମାଝୀ ଏବଂ ବ୍ଲକ ବିଜେଡ଼ିର ଶତାଧିକ କର୍ମୀ ସେହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ହୋଇଥିଲେ। ଲାଞ୍ଜିଗଡ଼ ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଅଟେ। ଶୁଣନ୍ତୁ ସାର୍, ଆପଣ ମୁଁ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ହିସାବରେ ମା ହୀରାମେଳା ଡିଗ୍ରୀ କଲେଜର 1996 ମସିହା ଠାରୁ 2022 ପର୍ଯ୍ୟନ୍ତ ଯାହା ବି ଘୋଟାଳା ଅଛି କଲେଜରେ ତାକୁ ସଠିକ ଭାବରେ ତଦନ୍ତ କରାଯାଏ, ତାକୁ ଉଚିତ ନିଆ ଦିଆଯାଉ ବୋଲିକି ସବୁ କଲେକ୍ଟରକୁ ଭେଟିକି ଲେଖା ମାଧ୍ୟମରେ ଦେଇଥିଲୁ। ଆଉ ଯେଉଁ ଆମ ବିଧାୟକ ସାର୍ଙ୍କ ଯେଉଁ ମିଥ୍ୟା ଅଭିଯୋଗ ଦେଇଛନ୍ତି କଂଗ୍ରେସର ବ୍ଲକ ସଭାପତି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ବିଧାୟକ ସାର୍ ନିଜେ ପୋଲିସକୁ କହିକି ରମେଶ ସାର୍ଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ବିଧାୟକ ସାର୍ଙ୍କର ହାତ ଥିଲା ଏବଂ ବିଧାୟକ ସାର୍ ଉଚିତ ତଦନ୍ତ କରି କଲେଜର ଯେଉଁମାନେ ଦୁର୍ନୀତି କରୁଛନ୍ତି ତାକୁ ସାମ୍ନାକୁ ଆଣିବା ପାଇଁ ବିଧାୟକ ସାର୍ଙ୍କ ମଧ୍ୟ ଜାରି ରହିଛି। ଆପଣ ସତ୍ୟଲେଖରୁ ଯିବା ପୂର୍ବରୁ କଲେଜ ଯାଇକରି କିଛି ତଦାରଖ କରିଛନ୍ତି କି? ଦେଖନ୍ତୁ ନାଇଁ, ଆମେ ସବ୍ କଲେକ୍ଟରକୁ ଯିବା ପୂର୍ବରୁ କିଛି ତଦନ୍ତ କରିନୁ, କିନ୍ତୁ ବହୁତ ବର୍ଷ ହେଲା ହୀରାନୀଳା କଲେଜରେ ଏଭଳିଆ ଦୁର୍ନୀତି ଚାଲିଛି ବୋଲି ଯେଉଁ ଅଭିଯୋଗ ବହୁତ ଗୁଡ଼ାଏ ଆସୁଛି ଆମ ପାଖକୁ ତଥ୍ୟ ଆକାରରେ। ମୋତେ ଆମ ଆପଣ ପାଖକୁ ଜିଲ୍ଲା ପରିଷଦ ପାୱାର ଦେଇଥିଲେ, ଏଟଲିଷ୍ଟ ଆପଣ ଯାଇକି କିଛି ତଦନ୍ତ କରିବା ଆଉ ଯାଇକି କିଛି ଜିଲ୍ଲାପାଳ ଶୁଣନ୍ତୁ ସାର, ଆମେ କାହାର ବିରୋଧରେ ନାଇକି କାହାର ସପକ୍ଷରେ ଯାଇକି ଭେଟିକି ଲେଖିକି ଦେଲୁ। ଉଚିତ ଯେମାନେ ଦଣ୍ଡ କରୁଛନ୍ତି ତାଙ୍କୁ ଉଚିତ ମାନେ ତଦନ୍ତ କରି ତାଙ୍କୁ ନ୍ୟାୟ ଦିଆଯାଉ ବୋଲିକି ଲେଖିକି ଦେଇଛୁ। ଯେଉଁ ବିଜୁ ଜନତା ଦଳ ପ୍ରତି ଯେଉଁ ମାନେ ଅଭିଯୋଗ ଲଗେଇଛନ୍ତି କଂଗ୍ରେସର ଯେଉଁ ସଭାପତି, ସେଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ସେମାନେ ଜାଣିବା କଥା ଯେ କ'ଣ ଲେଖିକି ଦେଇଛନ୍ତି ଦୁଇଟା ଜିଲ୍ଲା ପରିଷଦ ମାନ୍ୟବର ବିଧାୟକ ପ୍ରଦୀପ କୁମାର ଦିଶାରୀ, ସେଟା ସବୁ ଜାଣିଲା ପରେ ହିଁ ବିଜୁ ଜନତା ଦଳକୁ ସେମାନେ ମାନେ ଦୋଷୀ ସାବ୍ୟସ୍ତ କରିବା କଥା। ବେକାରଟାର ମିଥ୍ୟା ପ୍ରତିଶ୍ରୁତି ଯେଉଁ ମାନେ କଂଗ୍ରେସର ଯେଉଁ ନିଜ ରାଜନୀତି କରୁଛି ସେଟା ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ ବିଜୁ ଜନତା ଦଳ ତରଫରୁ। ଆଗାମୀ ଦିନରେ ଯଦି ଏଭଳିଆ ରାଜନୀତି କରିବେ ତାହେଲେ ମୁଁ ରିକ୍ୱେଷ୍ଟ କରୁଛି କଂଗ୍ରେସ ଦଳ, ବିଜେପି ଦଳ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ, ଏଠି କୌଣସି ରାଜନୀତି ପୁରା ନ ଯାଉ। ଯେମାନେ ବି ଦୋଷୀ ସାବ୍ୟସ୍ତ ଅଛନ୍ତି ତାଙ୍କୁ ତାଙ୍କ ଉଚିତ ମାନେ ତଦନ୍ତ କରି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆପଣ କହୁଛନ୍ତି କଂଗ୍ରେସ ଯେଉଁ କହିଛି ଆପଣଙ୍କୁ ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଆପଣ କଣ ମାନହାନି ଦାୟୀ କରିପାରିବେ କି? ଦେଖନ୍ତୁ, ଯଦି ସେମାନେ ନିଜେ ଭୁଲ ସ୍ୱୀକାର ନ କରିବେ ତାହେଲେ ମାନହାନି ମୁକଦ୍ଦମା ଇଏ କରିବା ପାଇଁ ବାଧ୍ୟ ହେବୁ, ଯେହେତୁ କି ସେମାନେ କିଛି ନ ଜାଣିକି ହରିହର କୁମାର ଯେଉଁ ମିଥ୍ୟା ଦେଇଛନ୍ତି। ଆମେ ଲୋକ ପ୍ରତିନିଧି ଦୁଇଟା ଜିଲ୍ଲା ପରିଷଦକୁ ଆଉ ମାନ୍ୟବର ବିଧାୟକକୁ ଯେଉଁ ଭଳିଆ ଲୋକଙ୍କ ମିଡିଆ ସାମ୍ନାରେ ଯେଉଁ ଅପଦସ୍ତ କରିଛନ୍ତି, ସେ ଯଦି ମାନି ନ ନେବେ ତାହେଲେ ଆମେ ନିଶ୍ଚେ ଏକ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଜିର ଡ୍ରେସ୍ ମିଟ୍ର ମିଡ଼ିଆ ଭାଇମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ମୋ ଉପରେ ଯେନ୍ ଆରୋପ ଲଗାଯାଇଛି ତାହା ସମ୍ପୂର୍ଣ୍ଣ ମିଥ୍ୟା। ମା ହୀରାନୀଳା କଲେଜ ଗୋଟେ ଶିକ୍ଷା ଅନୁଷ୍ଠାନ, ଏଥିରେ କୌଣସି ପାର୍ଟିକୁ କୌଣସି ଏଥିରେ ସଂଯୋଗ ନାହିଁ, ତେଣୁ ଶିକ୍ଷା ଅନୁଷ୍ଠାନରେ ଯେଉଁ ଆରୋପ ଲଗାହୋଇଛି ସେଟା ସମ୍ପୂର୍ଣ୍ଣ ମିଥ୍ୟା। ତ କଲେଜର 1996 ମସିହାରେ 2022 ଯେନ୍ ଆରୋପଟି ଦୁର୍ନୀତି ହେଇଛେ ତାହାର ପୁରା ସଠିକ ପୁରା ତଥ୍ୟ ଏଇଟା କରିକରି ତଦନ୍ତ କରାଯାଉ ବୋଲି ମୁଇଁ
ସତ୍କଲେକ୍ଟର ଉପଜିଲ୍ଲାପାଳ ପାଖକୁ ମୁଁ ଯାଇଥିଲି ଆଉ ତାର ପୁରା ଯେମାନେ ଏଠାରେ ସମ୍ପୃକ୍ତ ଆରୁ ଦୋଷୀ ଅଛନ୍ତି ସେମାନଙ୍କୁ ପୁରା ପଦାଫାଶ କରାଯାଉ ବୋଲି ମୁଇଁ ନିଜେ ଯାଇ କରିଛି। ଆମେ ଦୁଇ ଜଣ ଜିଲ୍ଲା ପରିଷଦ ଯାଇକରି ସେଟା ତଦନ୍ତ କରାଯାଉ ବୋଲି ଉପଜିଲ୍ଲାପାଳ ପାଖରେ ମୁଁ ସେଟା କରାଯାଇଥିଲି କିନ୍ତୁ ମୋ ଉପରେ ଏଇଟା ମିଥ୍ୟା ହେବ ଯେ କାଣା ଯାଇଛି ଯେ ଜିଲ୍ଲା ପରିଷଦ ସେ ମା ହୀରାନୀଲା କଲେଜ ଉପରେ ଦୋଷୀ ସାବ୍ୟସ୍ତ ବୋଲି। ପ୍ରଥମ କରି ମୁଁ ଶୁଣିବାକୁ ପାଇଲି ଯେ କଲେଜ ଭିତରେ ବହୁତ ଦୁର୍ନୀତି ହେଇଛି ଆଉ ସେ କଂଗ୍ରେସର ପ୍ରତିନିଧି ହରିହର କୁମାର କହୁଛନ୍ ଦୁଇ ଜଣ ଜିଲ୍ଲା ପରିଷଦ ଭିତରେ ଏଇଟା ଅଛି ବୋଲିକରି ତଥାପି ଆମେ ତାର ତଦନ୍ତ କେତେବେଳେ ହଉ ଆଉ କଥାପାତ ହଉ ଏଥିରେ ଯିଏ ବି ସମ୍ପୃକ୍ତ ଥିବେ ସେମାନେ ଦୋଷୀ ସାବ୍ୟସ୍ତ ହଉ। ଆମେ ଯେହେତୁ ଏବେ ପ୍ରଥମ ନିର୍ବାଚନ ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛୁ ସେଥିଲାଗି ଆମେ ଜାଣିବା ପାଇଁ ଏକା ତଦନ୍ତ ପାଇଁ ବାହାରିଛୁ। ପ୍ରଥମତଃ ନିର୍ବାଚିତ ହେଇଛନ୍ ଆମର ନାରୀ ପ୍ରତିନିଧିତ୍ୱ ଭାବେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଅନେକ ବିକାଶ ଆପଣଙ୍କ ଦ୍ୱାରା ସାଧିତ ହେବା ପାଇଁ ଆମେ ଆଶା କରୁଛୁ। ତେବେ ଆପଣ କେନ୍ ଉଦ୍ଦେଶ୍ୟରେ ମାନେ ବାଲିଗଡ଼ କଲେଜରେ ବହୁତ ବଡ଼ ସମସ୍ୟା ଥିବାବେଳେ ଆପଣ କଲେଜର ସମସ୍ୟା କେନ୍ଦ୍ର କେବଳ କଲେଜର ସମସ୍ୟା କେନ୍ଦ୍ର ଆପଣ ପାର୍ଟି ତରଫରୁ ଆପଣଙ୍କୁ ନିର୍ଦ୍ଦେଶ ମିଳିଥିଲା କି ଆପଣ ଦୁଇ ଜଣ ଜିଲ୍ଲା ପରିଷଦ ଯିବେ ସଫଳତା ପାଇଯାଇଛନ୍ତି କି କିଏ ଆପଣଙ୍କୁ କହିଥିଲେ ଯେ ଆପଣ ଯେତେବେଳେ ସଫଳତା ନିବେଦନ କରିଥିଲେ। ଦେଖନ୍ତୁ ଏଇଟା କୌଣସି ପାର୍ଟିକେ ନେଇ କରିକି କୌଣସି ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ କୌଣସି ପାର୍ଟିର ଏଇଟା ଏକମତ ନାହିଁ। ସେ ଆଜ୍ଞା ଆପଣଙ୍କୁ ପରିଚୟ ମୋ ନାଁ ହେଉଛି ଗୋବିନ୍ଦ ପ୍ରଧାନ ଲାଞ୍ଜିଗଡ଼ ବ୍ଲକ ବିଜେପି ସଭାପତି। ଆଜି ଆପଣଙ୍କର ଆଜି ଆମେ ପ୍ରେସ୍ କନ୍ଫରେନ୍ସ ଡାକିବାର ଉଦ୍ଦେଶ୍ୟ ହେଉଛି ମୁଁ ସର୍ବପ୍ରଥମେ ମୋ ମିଡ଼ିଆ ପର୍ସନ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଯେଉଁ ମହାରାଜା କଲେଜର ମହାଗୋବିନ୍ଦ ହୋଇଛି ସେଥିପାଇଁ ଆଜି ପ୍ରେସ୍ କନ୍ଫରେନ୍ସ ଡିଭିଜନ ଦଳ ଲାଞ୍ଜିଗଡ଼ ତରଫରୁ ଡକାଯାଇଛି। ଯେହେତୁ କି ଗତ 25 ଦିନ ଯେଉଁ କଂଗ୍ରେସ ଡାକି ଡିଭିଜନ କାର୍ଯ୍ୟକୁ ଆକ୍ଷେପ କରି କହିଛନ୍ତି ସେଥିପାଇଁ ଆଜି ଆମେ ଏଇ କରାଯାଇଛି। ଯେହେତୁ କି ଆମର 1996-2022 ପର୍ଯ୍ୟନ୍ତ ଆମେ ଡିଭିଜନ ଦଳ ତରଫରୁ ଆମେ ସତର୍କ ପାଖରେ ଦାବି କରୁଥିଲୁ ଯେହେତୁ କି ଜିଲ୍ଲା ପରିଷଦ ଆମର ଜୁନ୍କୁ ମୁଁ ମଧ୍ୟ ଅଧ୍ୟକ୍ଷ ସଭାପତି ଯାଇ ଆମେ ଦାବି କରୁଛୁ। ଜିଲ୍ଲା ପରିଷଦ ଉପଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଲୁ ସେ ତାଙ୍କ ତଦନ୍ତ ଟିମ୍ ପଠାଇ ଏଇ 2006-2022 ପର୍ଯ୍ୟନ୍ତ ତଦନ୍ତ କରୁଛନ୍ତି। ଏଇ ଯେଉଁ ମାଓବାଦୀ ଦୁର୍ନୀତିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କର ସବୁ ପର୍ଦ୍ଦାଫାସ କରାଯାଉ ଏବଂ ଏହି ମାଓବାଦୀ ଆମ ଯେହେତୁକି ଲାଞ୍ଜିଗଡ଼ ବ୍ଲକର ସେ ଆଦିବାସୀ ଅଞ୍ଚଳରେ ଅଛି ଯେହେତୁକି 2021-2022 ପର୍ଯ୍ୟନ୍ତ ବି ଆମର ଯେଉଁ ଛାତ୍ରଛାତ୍ରୀଙ୍କର ଅନିୟମତା ରସିଦ କାଟି ଏଇ ଲକ୍ଷ ଟଙ୍କା ଆଦାୟ କରିଛନ୍ତି ତେଣୁକରି ଆମେ ଏଇ ଲାଞ୍ଜିଗଡ଼ ବ୍ଲକ ତରଫରୁ ଆମେ ସରକାରକୁ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବା ପାଇଁ ଅଧିକ ହଉ ସେ ଯେକି ସମ୍ପୃକ୍ତ ହେଲା ଡିଗ୍ରୀ କଲେଜରେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲଗାଇବାକୁ ମୋ ଲାଞ୍ଜିଗଡ଼ ବ୍ଲକ ତରଫରୁ ଅନୁରୋଧ ଏବଂ ଆମ ଜେକେ ବିଧାୟକ ପ୍ରଦୀପ କୁମାର ପିସାରୀ ସେ ମଧ୍ୟ କହୁଛନ୍ତି ସମ୍ପୂର୍ଣ୍ଣ କଲେଜର ତଦନ୍ତ କରାଯାଏ ଯେକି ଦୋଷୀ ଥାଉ ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ଯେଉଁ କଂଗ୍ରେସ ସଭାପତି ହରିହର କୁମାର ଯେଉଁ ବକ୍ତବ୍ୟ ରଖିଥିଲେ ଜିଲ୍ଲା ପରିଷଦ ତଥା ବିଧାୟକ ତଥା ଲାଞ୍ଜିଗଡ଼ ବ୍ଲକ ସଭାପତିର ସମ୍ପୃକ୍ତ ଅଛି ଏହି ସବୁ ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ଅଟେ ଏବଂ ଏହି ପାର୍ଟି ପ୍ରତିଷ୍ଠାରେ କଂଗ୍ରେସ ବିଜେଡ଼ିକୁ ଆକ୍ଷେପ କରୁଛି ଏବଂ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାରେ ଜନମାନ ସେ ମଧ୍ୟ ଚାହୁଁଛନ୍ତି ଏହି ଦୁର୍ନୀତିକୁ ହଟାଅ ଏବଂ ଦୁର୍ନୀତିର ଦୂର କରିବା ପାଇଁ ଏବଂ ଆମେ ମୁଁ ମଧ୍ୟ ଉପସ୍ଥାପନ କରୁଛି ଆମର ଯେଉଁ ଦୁର୍ନୀତି ହେଇଛି କଲେଜରେ ମାନ୍ୟବର ଆମର ଫ୍ୟାକ୍ଟ୍ରି ସଚିବ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବି ପାର୍ଟି ତରଫରୁ ନିଶ୍ଚୟ ଜଣାଇବି ଏବଂ ଯେଉଁ 2022 ପର୍ଯ୍ୟନ୍ତ ଯାହା ବି ଦୁର୍ନୀତି ହେଇଛି ତାହା ପର୍ଦ୍ଦାଫାସ କରାଯାଉ ଯେହେତୁ କି ଆମେ ଶୁଣିବାକୁ ପାଉଛୁ ଯେ 98 ମସିହାରେ ଯେ ଅରୁଣ ଚନ୍ଦନ ପ୍ରିନ୍ସିପାଲ ଥିଲେ ସେ
ଏତିକି ସମ୍ବଲପୁର କରିଦେଲେ ଏବଂ ଦେଖନ୍ତୁ, କିଛି ଦିନ ତଳେ ହରିହର କୁମାର କଂଗ୍ରେସ ସଭାପତି ମହୋଦୟ ଯେଉଁ ଆମର ବିଧାୟକ ପ୍ରବୀଣ ବିଶ୍ୱାଇଙ୍କ ଉପରେ ଯେଉଁ ଆରେଷ୍ଟ ଲଗେଇଥିଲେ ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଯେହେତୁ ନିଜେ ହରିହର କୁମାର ହିଁ ସଟଲେଟ୍ ପାଖକୁ ଆମର ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପାଖକୁ ତଥା ହାୟର ଏଜୁକେସନ ଭୁବନେଶ୍ୱର ନିଜେ ଯାଇଛନ୍ତି ଆଉ ନିଜେ ସେଲ୍ଫି ବି ଉଠାଇଛନ୍ତି, ତାଙ୍କ ସହିତ ନିଜେ ଜଡ଼ିତ ହୋଇକି ଆମେ ବିଧାୟକ ନିଜେ ସୁପାରିଶ କରିଛନ୍ତି ଉଚ୍ଚସ୍ତରୀୟ ତଦନ୍ତ ହେଉ, ଉଚ୍ଚସ୍ତରୀୟ ତାର ସଠିକ ତଦନ୍ତ ହୋଇକି ଦୋଷୀକି ଦଣ୍ଡ ଦିଆଯାଉ ବୋଲି। କିନ୍ତୁ ଏହା ଯେଉଁ ହରିହର ନିଜେ ଯାଇକି ତାଙ୍କ ସହିତ ନିଜେ ରହିକି ଏ ଭଳିଆ ଅଭିଯୋଗ କରିବା ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ। ଏହା ଗୋଟେ ମାନେ ଯେଉଁଟାକି ରାଜନୀତି କ୍ଷେତ୍ର ଏଇଟା ଶିକ୍ଷା ଅନୁଷ୍ଠାନ ରାଜନୀତି ନେବା କଥା ନାହିଁ। ମୁଁ ବି ବର୍ତ୍ତମାନ ବିଧାୟକ ପ୍ରତିନିଧି ଲାଞ୍ଜିଙ୍କ ତରଫରୁ ସର୍କୁଲେଟର ମହୋଦୟ କଲେକ୍ଟର ମହୋଦୟ ତଥା ହାୟର ଏଜୁକେସନ ଅନୁଷ୍ଠାନକୁ ମୁଁ ଅନୁରୋଧ କରୁଛି ଯଥାଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ ପଡ଼ି ସେଇକି ପର୍ଦ୍ଦାଫାସ କରାଯାଉ ଓ ଦୋଷୀକୁ ଦଣ୍ଡିତ କରାଯାଉ। ଧନ୍ୟବାଦ। ମିଡ଼ିଆ ମାଧ୍ୟମରେ ମଧ୍ୟ ଆମର ଦୁଇଟା ଜିଲ୍ଲା ପରିଷଦ ଅବଗତ ଅଛି, ସେମାନେ ବାରମ୍ବାର ଗୋଟେ ଆକ୍ଷେପ କରିବାଟା ଗୋଟେ ବିଜୁ ଜନତା ତରଫରୁ ତାଙ୍କର ଅଧିକାର ନାହିଁ, ନୈତିକ ଅଧିକାର ନାହିଁ, ତେଣୁକରି ଆମେ ଆମ ଦାବି ଜଣାଇବା ପାଇଁ ଆମେ ଯାଇଥିଲୁ। ଆପଣଙ୍କୁ ଆପଣଙ୍କୁ ପୁରା ପ୍ରତ୍ୟକ୍ଷ ଦାୟୀ ବୋଲି ସେ ପୁରା ଆକ୍ଷେପ କରିଛନ୍ତି। ଆପଣ ସେ କଲେଜର ମା ଜଣେ କଲେଜର ସେଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା କଥା। ଯେହେତୁ କି ମହେନ୍ଦ୍ରା କଲେଜରେ ସେ ଦୁର୍ନୀତି ହେଇଛି, ଆଜି ପର୍ଯ୍ୟନ୍ତ ମୁଁ ତାଙ୍କର ବ୍ଲକ ସଭାପତି ହେଇପାରେ କୌଣସି ପତ୍ର ମୁଁ ଚାପି ଦେବା ଲାଗି ଚାହୁଁନି। ମୁଁ ଚାହୁଁଛି ସମ୍ପୂର୍ଣ୍ଣ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଅଳିତ ହୋଇ ଯେ ମଧ୍ୟ ଦୋଷୀ ଆରୋପ ହେଉ ତାହା ମୁଁ ପ୍ରକାଶ କରୁଛି। ସେମାନେ ଏଥିପାଇଁ ଆପଣଙ୍କୁ ଡାଉଟ କରୁଛନ୍ତି ଯେହେତୁ ଆପଣଙ୍କ ନା ନା ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ମୋ ଧନ ପତ୍ନୀ ଚାକିରି କରିଥିଲେ କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ ବି ମୋ ଧନ ପତ୍ନୀ ସେ ଚାକିରି ବାବଦରେ ସେ କ'ଣ କରିଛି କିଛି କ'ଣ କରୁଛି ନା କଲେଜ କିଛି କରିଛି ମୁଁ ସେ ଭିତରେ ନିଅନି। ଯେହେତୁ ସେ ଚାକିରି କରିଛନ୍ତି ଅଡିଟ୍ ହେବା ଉଚ୍ଚସ୍ତରୀୟ ତଦନ୍ତ ହେବା ସେ ମଧ୍ୟ ସେ ସମ୍ପୃକ୍ତ ଥିଲେ କରିଥିଲେ ସେଥିରୁ ମୋର କିଛି କହିବା ନାହିଁ। ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଛି ଉଚ୍ଚସ୍ତରୀୟ ତଦନ୍ତ ହେବା ଅଡିଟ୍ ହେବା ଯାହା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଅଡିଟ୍ ଯେଉଁ ତାର ପ୍ରାଧାନ୍ୟ ବାହାର କରାଇବେ ସେଥିରେ ଯେଉଁ ବି ଦୋଷୀ ଥିବେ ନିଶ୍ଚୟ ଦୋଷୀ ସାବ୍ୟସ୍ତ ହେବେ। ମୁଁ ତ କହିଲି ସରକାରଙ୍କୁ ଅନୁରୋଧ କରିବି ବର୍ତ୍ତମାନ ଯେଉଁ ଦୁର୍ନୀତି ଅଛି 2022 ପର୍ଯ୍ୟନ୍ତ ସମସ୍ତ ପ୍ରକାର ତଥ୍ୟ ଖୁଲାସ କରାଯାଉ। ଆଉ ଗୋଟେ କଥା କେବଳ ଆପଣଙ୍କୁ ଲୋକସଭା ପ୍ରତିନିଧି ଦାୟିତ୍ୱ ସହିତ ପ୍ରତ୍ୟେକ ବିଜେଡି ନେତାକୁ ମଧ୍ୟ ସମ୍ପୃକ୍ତି ପ୍ରତ୍ୟେକ ଆମର ବିଜେଡି କର୍ମୀ ଏବଂ ଜିଲ୍ଲା ପରିଷଦ ଏବଂ ଯେଉଁ ଆମର ବିଜେଡି କର୍ମକର୍ତ୍ତା ଯେଉଁମାନେ ବି ଅଛନ୍ତି ଆମ ମଣ୍ଡଳ ଅଞ୍ଚଳରେ ସମସ୍ତେ ଚାହୁଁଛନ୍ତି କି ଯାହା ବି ଦୁର୍ନୀତି ହେଇଛି କଲେଜରେ ତାହା ପରିପ୍ରକାଶ କରାଯାଉ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ରାଞ୍ଚିଗଡ଼ରୁ ମନୋଜ ତେରା ଓଡ଼ିଶା ମୋବାଇଲ ଟିଭି।